ରାତି ଦିନ ଧାରଣାରେ ବସିଛନ୍ତି କରୋନା ଯୋଦ୍ଧା। ଏ ଚିତ୍ର ବାରିପଦାର କରୋନା କେୟାର ହୋମରେ କାମ କରୁଥିବା ଏଏନଏମ ମାନଙ୍କୁ ଛଟେଇ କରିଛନ୍ତି ରାଜ୍ୟ ସରକାର। ଖାଲି ଛଟେଇ ତ ନୁହେଁ, ବରଂ ବକେୟା ପାଉଣା ବି ଦେଇନାହାନ୍ତି। ପ୍ରଶାସନର ପ୍ରବଞ୍ଚନା ବିରୋଧରେ ବିଷ ଉଗାଳି ଖରା ବର୍ଷା ସହି ଏମିତି ତିନି ଦିନ ହେବ ଧାରଣା ଦେଇଛନ୍ତି ଶତାଧିକ ଏଏନଏମ। ଜିଲ୍ଲାର କୋଭିଡ କେୟାର ହୋମରେ ପ୍ରାୟ 392 ଏଏନଏମକୁ ସରକାର ତିନି ମାସ ପାଇଁ ନିୟୋଜିତ କରିଥିଲେ। ତେବେ ତିନି ମାସ ସରିବା ପରେ ବି କରୋନାର କୋପ କମିନଥିବାରୁ ଛଟେଇର ପ୍ରତିବାଦ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଅଭିଯୋଗ କରିଛନ୍ତି ସରକାର ସେମାନଙ୍କ ବକେୟା ପାଉଣା ଦେଇନଥିବା ବେଳେ ବାରମ୍ବାର ଗୁହାରି କରିବା ପରେ ବି ଜିଲ୍ଲାପାଳଙ୍କ ନିଦ ଭାଙ୍ଗୁନି। ମୋର ତିନି ମାସ ଯେଉଁଦିନ ସରିଲା ସେଦିନ ଆମକୁ ଗୋଟେ ରାତି ମାନେ ନନ୍ ଅଫିସିଆଲ ଟାଇମ୍ରେ ଯଦି ଜଣେ ଅଥରିଟି ବା ସରକାର ଗୋଟେ ନନ୍ ଅଫିସିଆଲ ଟାଇମ୍ରେ ଆମକୁ ଦେବେ ମେସେଜ ଯେ ତମେ କାଲିଠୁ ଆସିବନି, ଏଇଟା ଯୁକ୍ତିଯୁକ୍ତ କି? ଏଇଟା ସରକାରଙ୍କର ଠିକ ନୀତି ନିୟମ କି? ଯେଉଁ ତିନି ଦିନ ହେଇଗଲାଣି ଆମେ ଶୀତ ବର୍ଷାରେ, ଆମେ ଇଭିନ୍ ଦୁଇ ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ବାରିପଦାରେ ହେଉଛି, ମାନେ ଏଇଟା ସରକାରଙ୍କର କେଉଁ ପ୍ରକାର ନ୍ୟାୟ ଏଇଟା ଆମେ ପଚାରିବାକୁ ଚାହୁଁଛି। ସରକାର ଯେ ବାହା ବାହା ନେଉଛନ୍ତି, ଆମେ ସବୁ କରୋନା ଯୋଦ୍ଧା ହେଇକି ବନ୍ଦେ ଉତ୍କଳନ ଜନନୀ ଆମ ପାଇଁ ଗାନ କରିଗଲେ, ତାପରେ କ'ଣ କଲେ ନା ଆକାଶ ମାର୍ଗରୁ ଫୁଲ ଫିଙ୍ଗିଦେଲେ। ସେଇଟା ଫୁଲ ଫିଙ୍ଗିଲେ ଆମକୁ ନା ଆମକୁ ସେଥିରେ ସରକାର ପଥର ଫିଙ୍ଗିଦେଲେ। ଆମ ହାତରୁ ପଇସା ଖର୍ଚ୍ଚ କରିକି ଆମେ ଯାଇକି ଆମ ଡ୍ୟୁଟି କରିଛୁ, ସେ କରୋନା ଯୋଦ୍ଧା ହିସାବରେ କରୋନା ରୋଗୀମାନଙ୍କ ସଂସ୍ପର୍ଶରେ ଆସିକି ଆମେ କରୋନା ପୀଡ଼ିତ ବି ହେଇଛୁ। ହେଲା ପରେ ବି ଲାଷ୍ଟରେ ରାତି ଅଧରେ ବିନା ନୋଟିସ୍ରେ ଆମକୁ କହିଦିଆଗଲା ତୁମେ ପଳାଅ, ଦରମା ତ ପଛ କଥା, ଆମେ ଯେଉଁ ଧାରଣାରେ ବସିଛୁ। ପ୍ରଥମ ଦିନ ପିଏଚ ମ୍ୟାଡ଼ାମ୍ ଆସିଥିଲେ, ଦ୍ୱିପରେ ଆସିଥିଲେ ଏଡିଏମ୍ ସାର୍, ଖାଲି କହିଦେଲେ ସାତ ଦିନ ସମୟ ଦିଅ ସବୁ ସମାଧାନ ହେଇଯିବ। ଯେଉଁଠି ଆମେ ଅନ୍ ଡ୍ୟୁଟିରେ ଥିଲୁ ସେହି ସମୟରୁ ତାଙ୍କର କୌଣସି ଚିନ୍ତା ଆସିନଥିଲା, ତ ଆମେ ସାତ ଦିନ ଏଇ ଯେଉଁ ବସିକି ରହିବୁ କି? ସେମାନେ ଯେଉଁ ଆମକୁ ସାତ ଦିନ ସମୟ ଦେଇଛନ୍ତି, କେଉଁ ଭାବରେ ଆମେ ତାଙ୍କ ଭରସା କରିକି ରହିବୁ ଯେ ଆମକୁ ସାତ ଦିନ ଭାବରେ ଦିଆଯିବ ବୋଲିକା? ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ଆମେ ଏଠି ବସିକି ରହିଲୁ। ହଁ, ପଦକ୍ଷେପ ନିଆହେଇଛି ଯେ ତିନି ମାସ ସେମାନଙ୍କ ଥିଲା ଯେ ତିନି ମାସ ହେଲାଣି ସେମାନେ ଦରମା କିଛି ପାଇନାହାନ୍ତି, ତାଙ୍କୁ ଦରମା ନ ପାଇବା ଭିତରେ ତାଙ୍କୁ ଅଲରେଡ଼ି ତାଙ୍କୁ ଛଟେଇ କରିଦିଆ ହେଲାଣି। କିନ୍ତୁ ଦରମାଟା ସେମାନେ ସେ ତିନି ମାସର କାମ ଯେଉଁଠି ବି କରନ୍ତୁ ଯାହା ବି କରିଥାନ୍ତୁ ସେହି ହିସାବରେ ନିଶ୍ଚିତ ଭାବରେ ତିନି ମାସ ତାଙ୍କର ଯେଉଁ ହିସାବରେ ତାଙ୍କୁ ପାଇବା କଥା ସେଇଟା ନିଶ୍ଚିତ ଭାବରେ ପାଇବେ। ରାୟଗଡ଼ା ଓ ସୁବର୍ଣ୍ଣପୁରରେ ବି କରୋନା ଯୋଦ୍ଧାଙ୍କର ସମାନ ଦଶା। ଯୁଦ୍ଧ ମଝିରୁ ଏଠି ବି ଅପଦସ୍ଥ ହୋଇଛନ୍ତି ଯୋଦ୍ଧା, ହକ୍ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ସୁବର୍ଣ୍ଣପୁରରେ ପୁନଃନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଦୁଇ ଦିନ ହେବ ଧାରଣା ଦେଇଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ତେବେ ଜିଲ୍ଲାପାଳ ଆଲୋଚନା ନ କରିବା ଯାଏ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଶତାଧିକ କରୋନା ଯୋଦ୍ଧା। ରାୟଗଡ଼ାରେ ବନ୍ଦ କୋଭିଡ କେୟାର ହୋମକୁ ପଞ୍ଚାୟତ ହେଲ୍ଥ କେୟାର ହୋମ୍ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ତେଣୁ ଆମେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ ଆଉ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ବିନମ୍ର ନିବେଦନ କରୁଛୁ ଯେ ସେ CCH ଗୁଡ଼ାକୁ ପଞ୍ଚାୟତ ହେଲ୍ଥ କେୟାର ହୋମ୍ରେ ରୂପାନ୍ତରଣ କରନ୍ତୁ, ଯେଉଁଥିରେ କି ଯେଉଁମାନେ ଆମର କଣ୍ଟିନ୍ୟୁ ସେଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ଯେଉଁମାନେ ପୋଷ୍ଟିଂ ହୋଇଥିଲେ, ଯେଉଁମାନେ ବୃଦ୍ଧ ଅନାଥ ଏବଂ ପାଗଳ, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ସରକାରୀ ଭାବରେ ଯୋଗାଯାଇପାରିବ ଗ୍ରାମୀଣ କ୍ଷେତ୍ରରେ। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେହି CCHରେ ଯେଉଁମାନେ ପୋଷ୍ଟିଂ ହୋଇଥିଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପଞ୍ଚାୟତ ହେଲ୍ଥ କେୟାର ହୋମ୍ ବା PHC ଦିଆଯାଉ। ଆମେ ପୁନଃନିଯୁକ୍ତି ଲାଗି ଦୁଇ ଦିନ ହେଲା ଧାରଣାରେ ବସିଛୁ। ଜିଲ୍ଲାପାଳ ମ୍ୟାଡ଼ାମଙ୍କ ସାଙ୍ଗେ ଆମେ ଟିକେ ଭେଟ ପଡ଼ବାକେ ଚାହୁଁଛୁ, ହେଲେ ଜିଲ୍ଲାପାଳ ମ୍ୟାଡ଼ାମ ଆମକୁ ଭେଟ ପଡ଼ବାର ନାହିଁ ଆସବାର। କାଲି ଏଡିଏମ୍ ସାର୍ ଆସିଥିଲେ, ହେଲେ ଆମେ ଦାବିପତ୍ର ନାଇଁ ଦେଇ ଆମେ ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ହିଁ ଦେମୁ। ଆଉ ମ୍ୟାଡ଼ାମ ଆମର ପାଖେ ଆସିକରି ସାକ୍ଷାତ ନାଇଁ କରବାର, ଯେତେ ଦିନ ତକ ମ୍ୟାଡ଼ାମ ନାଇଁ ଆସିବେ ଆମେ ଧାରଣାରେ ହିଁ ବସିଥିବୁ, ସେଇଟା ଯେତେ ବି ଦିନ ଲାଗୁ। ହେଲେ ଆମର ପୁନଃନିଯୁକ୍ତି ଦରକାର, ଆଉ ଆମର ଏକ୍ସଟେନସନ୍ ଦରକାର। କରୋନାର କୋପ କମି ନାହିଁ, ଯଦିଓ ସଂକ୍ରମିତଙ୍କ ସଂଖ୍ୟା କମିଛି ତଥାପି କମିନି ମୃତ୍ୟୁର ତାଣ୍ଡବ। ପ୍ରତିଦିନ 14-15 ଜଣଙ୍କ ଜୀବନ ନେଉଛି କରୋନା। ତେବେ ରାଜ୍ୟରେ ସରକାର ସବୁ କରୋନା କେୟାର ହୋମ୍କୁ ବନ୍ଦ କରିଦେଇ ସେଠାରେ ନିଯୁକ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରିବା ପରେ ତେଜୁଛି ଅସନ୍ତୋଷ। ରାୟଗଡ଼ାରୁ ଅଜୟ ରଥ, ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନ ଓ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।